MKCG ମେଡ଼ିକାଲ କଣ୍ଡିସନ ବହୁତ କ୍ରିଟିକାଲ ଆଉ ମେଡ଼ିକାଲରେ ଅକ୍ସିଜେନ ନାହିଁ ପ୍ରେଜେଣ୍ଟ ଯଦି ନ୍ୟୁଜ୍ ହେଲା ଭଉଣୀ ବହୁତ କହିଲେଣି ଏବେ ଦେଖନ୍ତୁ ଏ ଭଉଣୀ ବହୁତ ସିଏ କଥା କହିଲେ କାଲି ଅକ୍ସିଜେନ ଅଭାବରେ ବହୁତ ଲୋକ ମରିଯାଇଛନ୍ତି ଅକ୍ସିଜେନ ପାଇଁ ବି ଅସୁବିଧା ସାର୍ ବୁଝିଲେ ଅକ୍ସିଜେନ ଏଭୁଲେବୁଲ ଏବେ ଯେତିକି ଥିଲା ଆମେ ସେତିକି ଲଗେଇସାରିଲୁ ଏବେ ଷ୍ଟକ୍ ବନା ହେଇ ଆଣିବାକୁ ଯାଇଛନ୍ତି ଟିକେ ଅପେକ୍ଷା କରିବାକୁ ପଡ଼ିବ ମ୍ୟାଡ଼ାମ ଆରେ ପେସେଣ୍ଟ ମରିଯିବ ପେସେଣ୍ଟ ମରିଯିବ ଯେଉଁମାନେ ଦେଖୁଛନ୍ତି ଏହା ହେଉଛି MKCG ମେଡ଼ିକାଲ ଯେଉଁମାନଙ୍କ ପାଖରେ ଅକ୍ସିଜେନ ଏକ୍ସଟ୍ରା ଅଛି ଘରେ କିଛି କାମ ଦେଉନି ପ୍ଲିଜ୍ ଧରିକି ଆସନ୍ତୁ ଇମିଡିଏଟଲି ଧରିକି ଆସନ୍ତୁ ଅଲରେଡ଼ି ସେ ଜାଣିଛନ୍ତି କଲକ ପ୍ରସାଦ ଜାଣିଲେ କ'ଣ ହବ ବାହାର ଆଉଟ୍ ଅଫ୍ ଷ୍ଟେସନ୍ ପଠାଉଛନ୍ତି ଫାଷ୍ଟ ଏଇଠି ଦେଖନ୍ତୁ ଆଉଟ୍ ଅଫ୍ ଷ୍ଟେସନ୍ ସେମାନେ ପଠାଉଛନ୍ତି ଓଡ଼ିଶା ବାହାରୁ ଅକ୍ସିଜେନ ପ୍ରଥମେ ଏଇଠି ଦେଖନ୍ତୁ ନିଜର ଗାଁକୁ ନିଜର ଫ୍ୟାମିଲିକୁ ସବୁ ଜାଣିଲେ କ'ଣ ହବ ଏଇଠି ତ ନିହାତି ଲୋକ ମରୁଛନ୍ତି ଅକ୍ସିଜେନରେ ଗତକାଲିରେ ବହୁତ ମରୁଛନ୍ତି ଏବେ ଯାହା ନ୍ୟୁଜ୍ ଆସୁଛି ଭିଡ଼ିଓ ମନା ଲୋକ ଜାଣିବେ କେମିତି ଏଠି ଅକ୍ସିଜେନର ଅଭାବ ହେଉଛି ବୋଲି ମୁଁ ମୋ ଭାଇକୁ ମୁଁ ଛାଡ଼ିଦେବି କି କ'ଣ ପାଇଁ ବନ୍ଦ କରିବି ସେ ମୋର ଛୋଟ ଭାଇ ଅଛି ଅକ୍ସିଜେନ କେ ଲିଏ ପ୍ରୋବ୍ଲେମ୍ ହେଲା ଅକ୍ସିଜେନ ନେଇ ୟା ପରେ ମିନିମମ 20 ମିନିଟ୍ସ ହୋ ଗିଆ ପ୍ଲିଜ୍ ଅକ୍ସିଜେନ କେ ଲିଏ ହେଲ୍ପ କିଜିଏ କାଜୁଆଲିଟି MKCG ପ୍ଲିଜ୍ ବହୁତ ଲୋକ ଅକ୍ସିଜେନ କେ ଲିଏ ପ୍ରୋବ୍ଲେମ୍ ପଡ଼େ ହେ ଅକ୍ସିଜେନ ଏବେ ଆଭେଲେବଲ୍ ନେଇ ପ୍ରେଜେଣ୍ଟ ପ୍ଲିଜ୍ ହେଲ୍ପ କିଜିଏ।